ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ମସଲା, ଯେଉଁଟାକି ଆପଣ ଘରେ ଅତି କମ୍ ଟାଇମ୍ରେ ବନାଇ ପାରିବେ ଓ ପରିବାର ଲୋକଙ୍କୁ ଏହି ରେସିପିଟି ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମେ ଏଇ ମସଲା ମାଛଟି କେମିତି ପ୍ରସ୍ତୁତ କରୁଛେ। ମୁଁ ଏଠାରେ 500 ଗ୍ରାମର ରୋହି ମାଛ ନେଇଛି। ତାକୁ ମୁଁ ମ୍ୟାରିନେଟ୍ କରିବି। ହଳଦୀ ଗୁଣ୍ଡ ପକାଇଲି ପ୍ରଥମେ, ଲୁଣ ଆଡ଼୍ କରିବି ଏଥିରେ। ତା ସାଙ୍ଗକୁ ମୁଁ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେବି। ତାକୁ ମୁଁ ଗୋଳାଇ ଦେବି, ଏମିତି ମିଶାଇ ଦେବି। ଓ ଥିବା ଲେମ୍ବୁକୁ ଟିକେ ମୁଁ ଚିପୁଡ଼ି ଦେବି ସେଥିରେ। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଏହାର ଫ୍ଲେଭରଟି ଭଲ ଆସେ। ଏଠାରେ ମୁଁ ମ୍ୟାରିନେଟ୍ କରିଦେଇଛି। ୟାକୁ 15 ମିନିଟ୍ ପାଇଁ ଢାଙ୍କି ରଖିଦେବି। ମସଲାରେ ମୁଁ ଏଠାରେ ଦୁଇଟି ପିଆଜ, ଅଦା ରସୁଣ ନେଇଛି ଏବଂ କଞ୍ଚା ଲଙ୍କା ନେଇଛି ଏବଂ ବିଲାତି ଦୁଇଟିକୁ ନେଇଛି। ୟାକୁ ମୁଁ ବାଟି ଆଣିବି। ସବୁ ମସଲା ଗୁଡ଼ିକ ମୁଁ ଏମିତି ଭାବରେ ବାଟି ନେଇଛି, ତା ପୁଣି ଶିଳରେ। ଆମେ ନେକ୍ସଟ ପ୍ରୋସେସକୁ ଯିବୁ। ମୁଁ ଏଠାରେ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି ଏବଂ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଳ୍ପ ପାଣି ଦେଇ ତାକୁ ମୁଁ ଗୋଳାଇ ଦେବି ଏମିତି। ଏହାଦ୍ୱାରା ଆମ ମସଲାଟି ତେଲରେ ଯେତେବେଳେ ଛାଡ଼ିବୁ ଯେମିତି ପୋଡ଼ି ନଯିବ, ସେଇପାଇଁ ପାଣି ଦେଇ ମୁଁ ଆକୁ ଗୋଳାଇ ନେଇଛି ଓ ତା ସହିତ ଅଳ୍ପ ଟିକେ ତେଲ ମଧ୍ୟ ଦେଇଦେବି ଓ ତାକୁ ଗୋଳାଇ ନେବି। ୟାକୁ ମୁଁ ଏମିତି ଭାବରେ 15 ମିନିଟ୍ ପାଇଁ ରଖିଦେବି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମାଛ ଭାଜିବା ପାଇଁ ଗ୍ୟାସ୍ ଅନ୍ କରି କଢ଼ାଇକୁ ଆମେ ଗରମ କରି ନେବୁ। ଏବେ ମାଛଟି ଆମର 15 ମିନିଟ୍ ପାଇଁ ଘୋଡ଼ା ହେଇଥିଲା। ଏବେ ଆମେ ତାକୁ ଫ୍ରାଏ କରିବୁ। ଏଠାରେ କରେଇଟି ଗରମ ହେଇଯାଇଛି। ଏବେ ଆମେ ତେଲ ଦେବୁ ସେଥିରେ। ମନେ ରଖିବେ, ତେଲ ଯେପର୍ଯ୍ୟନ୍ତ ଗରମ ନ ହେଇଛି ଆମେ ମାଛ ଛାଡ଼ିବୁନି। ତେଲକୁ ଆମର ଗରମ ହେବାକୁ ଛାଡ଼ି ଦେଇଛୁ। ଏବେ ଦେଖିପାରୁଛନ୍ତି, ତେଲଟି ଆମର ଗରମ ହେଇଯାଇଛି। ମାଛ ଗୁଡ଼ିକ ଆମେ ଛାଡ଼ିଦେବୁ ସେଥିରେ ଓ ତାକୁ ଫ୍ରାଏ କରି ନେବୁ। ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ଆମେ ଆଉ ଗୋଟେ ସାଇଡ଼୍କୁ ଫ୍ରାଏ କରିବୁ ଏମିତି ଲଉଟାଇ। ଦେଖିପାରୁଛନ୍ତି, ଏବେ ଆମର ମାଛଟି ଫ୍ରାଏ ହେଇଯାଇଛି। ଆମେ ଏବେ କାଢ଼ିଦେବୁ। ଆମେ ବର୍ତ୍ତମାନ ସେଇ କଡ଼ାରେ ହିଁ ତରକାରୀଟି କରିବୁ। ସେଇ କଡ଼ାରେ ଥିବା ତେଲଟି ଆମେ ବାହାର କରିବୁନି, ସେଇ ତେଲରେ ହିଁ ଆମେ ତରକାରୀ ରାନ୍ଧିବୁ। ଏଠାରେ ମୁଁ ଜିରା ଦେଇଛି, ଗୋଟା ଜିରା, କଞ୍ଚା ଲଙ୍କା ଦେଇଛି ଓ ଥିବା ମସଲା ବଟାକୁ ମଧ୍ୟ ସେଥିରେ ଦେଇ ଦେଇଛି। ଏଠାରେ ତେଲ ମସଲାକୁ ଆମେ ଭଲ ଭାବରେ ଏମିତି ଭାବରେ ମିଶାଇ ନେବୁ। ମସଲା ଏଠାରେ ହେବା ପର୍ଯ୍ୟନ୍ତ ଆମେ ସେଥିରେ ଘୋଡ଼ଣୀ ଦେଇ ମସଲାକୁ ଛାଡ଼ିଦେବୁ। ମସଲାଟି ଏଠି ଆମର ହେଇଯାଇଛି। ଆମେ ଘୋଡ଼ଣୀଟିକୁ କାଢ଼ିଦେବୁ। ଦେଖିପାରୁଛନ୍ତି, ମସଲା ତେଲ ଉଭୟ ଅଲଗା ହେଇଯାଇଛି। ଏବେ ଆମେ ବାକି ଅଲଗା ଥିବା ମସଲାଟିକୁ ଆମେ ଦେଇଦେବୁ। ଏଇ ମସଲାଟିକୁ ଆମେ ଆ ସହିତ ଭଲ ଭାବରେ ମିଶାଇ ନେବୁ। ମସଲାଟି ଏଠି ଆମର ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏଥିରେ ଗୋଟା ଗରମ ମସଲାକୁ ଛେଚି ରଖିଥିଲୁ, ତା ଉପରେ ଏମିତି ଦେଇଦେବୁ ଓ ତାକୁ ମିଶାଇ ନେବୁ। ସେଥିରେ ଅଳ୍ପ ପାଣି ଦେଇ ଆମେ ପାଣିଟିକୁ ଫୁଟିବାକୁ ଛାଡ଼ିଦେବୁ। ଏଠାରେ ଦେଖନ୍ତୁ, ପାଣିଟି ଆମର ପୁରା ଫୁଟି ଯାଇଛି। ଏବେ ଆମେ ଆମ୍ବୁଲ ଦୁଇ ଖଣ୍ଡ ସେଥିରେ ଦେଇଦେବୁ। ଆମ୍ବୁଲଟି ଦେଲେ ଆମକୁ ଟିକେ ଖାଇବାକୁ ବହୁତ ଭଲ ଲାଗେ। ଆମ୍ବୁଲଟି ଏଠାରେ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ ବା ନ ଚାହିଁଲେ ଦେବେ। ଓ ବାକି ମାଛ ଗୁଡ଼ିକୁ ମୁଁ ଏଠାରେ ଦେଇଦେବି। ଓ କିଛି ଟାଇମ୍ ତାକୁ ଫୁଟିବାକୁ ଛାଡ଼ିଦେବି। ଏହା ଆମର ଫୁଟି ଯାଇଛି, ଆପଣ ଦେଖିପାରୁଥିବେ। ଏହାକୁ ଆପଣ ଘରେ ନିଶ୍ଚିତ ବନାନ୍ତୁ, ଦେଖିବେ ପରିବାର ଲୋକ ଏହା ଖାଇବାକୁ ବହୁତ ଭଲ ପାଇବେ ଓ ଆପଣ ବହୁତ ପ୍ରଶଂସା ମଧ୍ୟ ପାଇବେ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଆମର ଏଇ ମସଲା ମାଛଟି ପୁରା ରେଡ଼ି ହେଇଯାଇଛି, ଆମେ ଆକୁ ଖାଇପାରିବୁ। ଆପଣ ଦେଖିପାରୁଛନ୍ତି ଏହା କେତେ ବଢ଼ିଆ ଦେଖାଯାଉଛି ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇ ରେସିପିଟିକୁ ଆପଣ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ।